ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟେଷ୍ଟି ବେଷ୍ଟକୁ ବହୁତ ବହୁତ ସ୍ୱାଗତ। ଆପଣମାନେ ସିମେଇରେ ତିଆରି କ୍ଷୀରି ବହୁତ ଆଗରୁ ଖାଇଥିବେ ଓ ଜାଣିଥିବେ, କିନ୍ତୁ ଆଜି ମୁଁ ପୁରା ନୂଆ ଶୈଳୀରେ ସିମେଇରେ ତିଆରି କ୍ଷୀରି ଆପଣଙ୍କ ସହିତ ସେୟାର କରିବି। ତା ପୂର୍ବରୁ ଯଦି ଆପଣ ଏହି ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ରେସିପି ପାଇଁ ପ୍ରଥମେ ଆମେ କରେଇଟିକୁ ଗରମ କରିବା। ଦେଇ ଆମର ଗରମ ହୋଇଗଲାଣି। ପରେ ଏଥିରେ ଗୋଟେ ବଡ଼ ଚାମଚ ଦେଶୀ ଘିଅ ଦେବା। ଘିଅକୁ ଗରମ ହେବାକୁ କିଛି ସମୟ ଛାଡ଼ିଦେବା। ବର୍ତ୍ତମାନ ଆମର ଘିଅ ଗରମ ହୋଇଗଲାଣି। ଏଥିରେ କିଛି କାଜୁ, କିଛି ବାଦାମ, କିଛି ଖିସମିସ ଦେଇ ଏହାକୁ ଭଲ କରି ଭାଜି ନେବା। ଦେଖନ୍ତୁ, ଏସବୁ ଭାଜିକି ଲାଲ ହୋଇ ଆସିଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଏହାପରେ ଏଥିରେ ବଳି ପଡ଼ିଥିବା ଘିଅରେ ଗୋଟେ କପ୍ ସିମେଇକି ପ୍ରଥମେ ଭଲ କରି ଭାଜି ନେବା। ଦେଖନ୍ତୁ, ସିମେଇର ରଙ୍ଗ ବାଦାମୀ ହୋଇଗଲାଣି, ମାନେ ଜାଣିବା ସିମେଇ ଭଲ ଭାବରେ ଭାଜି ହୋଇଗଲାଣି। ଏବେ ଏଥିରେ 2 କପ୍ କ୍ଷୀର ଦେଇ ଏହାକୁ ଭଲ ଭାବରେ ମିଶାଇ ନେବା। ଏଥିରେ ତିନୋଟି ଗୁଜୁରାତିକି ଟିକେ ଛେଚିକି ଦେବା ଓ 2ଟି ବଡ଼ ଚାମଚ ଚିନି ଦେଇ ଏହାକୁ ଭଲ ଭାବରେ ଗୋଳାଇ ନେବା। ଏବେ ଆମର କ୍ଷୀର ଭଲ ଭାବରେ ଫୁଟିଗଲାଣି। ଏବେ ଏଥିରେ ଭାଜିକି ରଖିଥିବା ବାଦାମ, କାଜୁ, ଖିସମିସକି ଦେଇ ଏହାକୁ ଭଲ କରି ମିଶାଇ ଦେବା। ଏବେ ଏଥିରେ ଗୋଟେ ଚାମଚ ଲୁଣ ଦେଇ ସବୁତକ ଭଲ କରି 5 ମିନିଟ୍ ଯାଏଁ ଭଲ ଭାବେ ଗୋଳାଇ ନେବା। ଏବେ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ସିମେଇ କ୍ଷୀରି ପ୍ରସ୍ତୁତ ହୋଇଗଲାଣି। ଏବେ ଏହାକୁ ଗୋଟେ ପ୍ଲେଟକୁ କାଢ଼ି ନେବା। ଆଜିର ରେସିପିଟି ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ କରି ନିଶ୍ଚିତ ଜଣାନ୍ତୁ। Okay, thank you.